ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଶୁକ୍ରବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ଜାନୁଆରୀ 31ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ସମୁଦାୟ 27ଟି କାର୍ଯ୍ୟଦିବସରେ ଆଲୋଚନା ହେବ ସାଧାରଣ ବଜେଟ୍ ଓ ବ୍ୟୟ ମଞ୍ଜୁରୀ ବିଲ୍। ଦିଲ୍ଲୀରେ ସୋନ, ଗୁରୁଗ୍ରାମରେ ମାଇନସରେ ପହଞ୍ଚିଲା ତାପମାତ୍ରା, ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସ୍କୁଲରେ ସାର୍ କି ମ୍ୟାଡ଼ାମ୍ ନୁହେଁ, ଟିଚର ଶବ୍ଦରେ ପ୍ରୟୋଗ କରାଯିବ, ନୂଆ ନିୟମକୁ ନେଇ ଚାରିଆଡ଼େ ଖୁବ୍ ଚର୍ଚ୍ଚା। ରାପିଡୋକୁ ହାଇକୋର୍ଟରେ ଝଟକା, ସମସ୍ତ ସେବାକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ମହାରାଷ୍ଟ୍ର। ଗଙ୍ଗା ବିଳାସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଦୁନିଆରେ ସବୁଠୁ ଲମ୍ବା ରିଭର୍ କ୍ରୁଜ୍, ରହିଛି 5-star ସୁବିଧା। ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି, ବଫର ଷ୍ଟକ୍ ବୃଦ୍ଧି କରିବା ପାଇଁ 10 lakh ton ହରଡ଼ ଡାଲି ଆମଦାନୀ କରିବେ। ଅଞ୍ଜଳିଙ୍କୁ ହିଟ୍ ଆଣ୍ଡ ରନ୍ ମାମଲାରେ 11 ପୋଲିସ କର୍ମଚାରୀ ନିଲମ୍ବିତ। ଆପ୍ ନେତାଙ୍କ ବିରୁଦ୍ଧରେ ପୁଣି ସାଂଘାତିକ ଅଭିଯୋଗ ଆଣିଲେ ମହାଠକ ଶୋକେଶ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ କୌଣସି ତ୍ରୁଟି ହୋଇନାହିଁ କହିଲେ କର୍ଣ୍ଣାଟକ ପୋଲିସ। ଶରଦ ଯାଦବଙ୍କଠାରୁ ରାଜନୀତି ଶିଖିଛି କହିଲେ ରାହୁଲ ଗାନ୍ଧୀ। ସମ୍ପୂର୍ଣ୍ଣ ଭାବେ ବଦଳିଯିବ ଦେଶର ମେଡିକାଲ ଶିକ୍ଷା ବ୍ୟବସ୍ଥା, ଏନ୍ଏମ୍ସି ନିଷ୍ପତ୍ତିକୁ ନେଇ କହୁଛନ୍ତି ଏକ୍ସପର୍ଟ। ଶୀଘ୍ର ଜାରି ହୋଇପାରେ ଜେଇ ମେନ୍ସ 2023 ଆଡମିଟ୍ କାର୍ଡ଼। ଗଙ୍ଗାସାଗର ମେଳାର ଶୁଭାରମ୍ଭ, ଲକ୍ଷ ଲକ୍ଷ ଲୋକଙ୍କ ସମାଗମ। ଆମେରିକା ସଂସଦରେ ଭାରତରେ ଭାରତୀୟ ଆମେରିକାଙ୍କ ସମ୍ପ୍ରଦାୟକୁ ପ୍ରଶଂସା କରାଯାଇଛି, ଭାରତୀୟମାନେ ହେଉଛନ୍ତି ସଚ୍ଚୋଟ ନାଗରିକ। ପାକିସ୍ତାନ ବିରୁଦ୍ଧରେ ତାତିଲେ ଗିଲଗିଟ୍ ଓ ବାଲୁଚିସ୍ତାନର ବାସିନ୍ଦା, କହିଲେ ଆମକୁ ଭାରତ ସହ ମିଶାଇ ଦିଅ ପାକିସ୍ତାନ। ରିଲିଜ୍ ହେଲା ଅଲିଉଡ୍ ଲୋକପ୍ରିୟ ଅଭିନେତା ବାବୁସାନଙ୍କ ସୁପରହିଟ୍ ଫିଲ୍ମ ଦମନର ହିନ୍ଦୀ ଟ୍ରେଲର। ମିଳିଲା ନିଖୋଜ କ୍ରିକେଟରଙ୍କ ରାଜଶ୍ରୀଙ୍କ ପତା, ସ୍କୁଟିଠାରୁ 200 meter ଦୂରରେ ଝୁଲୁଛି ମୃତଦେହ। 2 ଓଡ଼ିଆ ହକି ଖେଳାଳିଙ୍କୁ 10 lakh ଲେଖାଏଁ ଦେବେ ରାଜ୍ୟ ସରକାର। ଆରମ୍ଭ ହେଲା ହକି ପୁରୁଷ ବିଶ୍ୱକପ୍ 2023, ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଆର୍ଜେଣ୍ଟିନା।